ନମସ୍କାର, ଆପଣମାନେ ବେତ ଗଛ ଦେଖିଛନ୍ତି? ଏଇ ଦେଖନ୍ତୁ, ଏଇଟା ହେଉଛି ବେତ ଗଛ। ଆପଣମାନେ ସବୁ ଭାବୁଥିବେ ମୁଁ ବେତ ଗଛକୁ କାହିଁକି ଦେଖାଉଛି। ଯେମିତି ପଶ୍ଚିମ ଓଡ଼ିଶାରେ ବାଉଁଶର ଗଜା ବା କରଡ଼ିକୁ ନେଇକି ବିଭିନ୍ନ ପ୍ରକାର ଖାଇବା ସବୁ ତିଆରି କରାଯାଏ, ଠିକ୍ ସେହିଭଳି ଓଡ଼ିଶାର ପୂର୍ବାଞ୍ଚଳ ଏବଂ ଦକ୍ଷିଣାଞ୍ଚଳରେ ବେତକନ୍ଦାକୁ ବ୍ୟବହାର କରି ବିଭିନ୍ନ ପ୍ରକାରର ଜିନିଷ ସବୁ ତିଆରି କରାଯାଏ। ଆଜି ମୁଁ ଆପଣମାନଙ୍କୁ ବେତକନ୍ଦାରେ ତରକାରୀ ତିଆରି କରିକି ଦେଖାଇବି। ସାଧାରଣତଃ ଆମେମାନେ ଜାଣିଛୁ, ବେତରେ ବିଭିନ୍ନ ପ୍ରକାର ଆସବାବପତ୍ର ଏବଂ ଘରକରଣା ଜିନିଷ ସବୁ ତିଆରି କରାଯାଏ, କିନ୍ତୁ ବେତକନ୍ଦା ବେଶ କଅଁଳିଆ ହୋଇଥାଏ ଏବଂ ତାକୁ ବ୍ୟବହାର କରି ବିଭିନ୍ନ ପ୍ରକାର ଖାଇବା ଜିନିଷ ସବୁ ତିଆରି କରାଯାଇଥାଏ। ଯେହେତୁ ଏ ବେତକନ୍ଦା ଖାଇବାକୁ ଟିକେ ପିତା ହୋଇଥାଏ, ତେଣୁ ଏହା ଦେହ ପାଇଁ ମଧ୍ୟ ବେଶ ଉପକାରୀ ଏବଂ ପାଟି ଅରୁଚି ମଧ୍ୟ ଛଡ଼ାଇଥାଏ। ଠିକ୍ ଯେମିତି ବାଉଁଶ ଗଜାରୁ ଆମେ ଭିତରର ଧଳା ଅଂଶ କାଢ଼ିଥାଉ, ଏ କନ୍ଦାରୁ ମଧ୍ୟ ଦେଖନ୍ତୁ ଉପର ଭାଗ କାଢ଼ିନେଲା ପରେ ଏଇ ଭିତରର କନ୍ଦାକୁ କାଢ଼ିନେବା, ତାପରେ ଏହାକୁ ଛୋଟ ଛୋଟ କରି କାଟିନେବା। ଏଇଭଳି କଅଁଳିଆ କନ୍ଦାକୁ କାଟିନେଲା ପରେ ପାଣିରେ ବତୁରେଇକି ରଖିଦେବେ, ନହେଲେ ଏଇଟା କଳା ପଡ଼ିଯିବ। ତା ସହିତ ତରକାରୀରେ ଦେବା ପାଇଁ ମୁଁ ଗୋଟେ ଛୋଟ ଆଳୁ ଏବଂ ଗୋଟେ ଛୋଟ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ ତରକାରୀ କରିବା ପାଇଁ ଗୋଟେ ଜାଗାରେ କିଛି ତେଲକୁ ଗରମ କରିନେଲି। ତେଲ ଟିକେ ଗରମ ହେଲା ପରେ ସେଥିରେ ଜିରା ଏବଂ ଗୋଟେ ତେଜପତ୍ରକୁ ଦେଉଛି। ଆପଣମାନେ ଯଦି ଚାହିଁବେ ଏଠି ପିଆଜକୁ ଛୋଟ ଛୋଟ କାଟିକି ଦେଇଦେବେ। ତାପରେ କଟା ହୋଇକି ରଖାହୋଇଥିବା ଆଳୁ, ଟମାଟୋ ଏବଂ ବେତ କନ୍ଦାକୁ ଦେଇଦେବା। ବର୍ତ୍ତମାନ ସବୁ ଜିନିଷକୁ କିଛି ସମୟ ପାଇଁ ଭାଜି ନେବା। ଚୁଲିର ଆଞ୍ଚକୁ ମିଡିୟମ୍ ଫ୍ଲେମ୍ରେ ରଖିକି ଏଇଭଳି ଭାବରେ ଦେଇଥିବା ଜିନିଷକୁ ସବୁ ଭାଜି ନେବେ। କେତେ ପରିମାଣର ଜିନିଷ ନେଇଛନ୍ତି ତାକୁ ଦେଖିକି ଲୁଣ, ହଳଦୀ ଏବଂ ଅଳ୍ପ ଲଙ୍କା ଗୁଣ୍ଡକୁ ଦେଇଦେବା। ତାପରେ ଏହାକୁ ଭଲ ଭାବରେ ମିଶାଇ ନେଇ ପୁଣି 2-3 ମିନିଟ୍ ପାଇଁ ଆଉ ଥରେ ଭାଜି ନେବା। ମୁଁ ଏଇଭଳି ଭାବରେ କରୁଛି। ଆପଣମାନେ ଚାହିଁଲେ ସବୁ ଜିନିଷକୁ ଟିକେ ସିଝାଇ ନେଇକି ତାପରେ ମଧ୍ୟ କଷିପାରିବେ। ଟିକେ କଷି ହୋଇଗଲା ପରେ ଏବେ ଆମେ ଏଠି ଗୋଟେ କପ୍ ପାଣିକୁ ଦେଇଦେବା। ତାପରେ ସବୁ ଜିନିଷକୁ ପୁଣି ଆଉ ଥରେ ଭଲ ଭାବରେ ମିଶାଇ ନେଲା ପରେ ଏହାକୁ ଫୁଟିବାକୁ ରଖିଦେବା। ଆପଣମାନେ ଚାହିଁଲେ ଏଥିରେ ଅନ୍ୟାନ୍ୟ ମସଲାର ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ସିଜନାଲ୍ ଫୁଡ଼୍, ମୁଁ ଏଇଗୁଡ଼ାରେ ଅଧିକ ମସଲା ବ୍ୟବହାର କରିବାକୁ ପସନ୍ଦ କରେନି, ସେଥିପାଇଁ ବହୁତ ଅଳ୍ପ ମସଲାରେ କରୁଛି। ତରକାରୀ ଟିକେ ଫୁଟିବା ଆରମ୍ଭ କଲେ ଚୁଲିର ଆଞ୍ଚକୁ ପୁରା କମାଇଦେବେ, ତାପରେ ଏହାକୁ ଘୋଡ଼େଇଦେବେ, ଯେମିତି ଏଇଟା ଭଲ ଭାବରେ ସିଝିଯିବ। କିଛି ସମୟ ପରେ ଦେଖନ୍ତୁ ଦେଇଥିବା ପରିବା ସବୁ ଭଲ ଭାବରେ ସିଝିଯାଇଛି। ବର୍ତ୍ତମାନ ଆମର ତରକାରୀ ହୋଇଗଲାଣି। ଏବେ ଆମେ ଚୁଲିକୁ ବନ୍ଦ କରିଦେବା। ତାପରେ ଏଥିରେ କିଛି ଧନିଆ ପତ୍ରକୁ କାଟିକି ମୁଁ ଦେଇଦେଉଛି। ଏଇ ଦେଖନ୍ତୁ, ବର୍ତ୍ତମାନ ବେତକନ୍ଦାରେ ତିଆରି ତରକାରୀ ତିଆରି ହୋଇଗଲା। ଏ ବେତକନ୍ଦାରେ ଭଜା ଏବଂ ଚକଟା ମଧ୍ୟ ତିଆରି କରାଯାଏ। ଯଦିଓ ଏଇଟା ଖାଇବାକୁ ହାଲକା ପିତା ହୋଇଥାଏ, କିନ୍ତୁ ଦେହ ପାଇଁ ବହୁତ ଭଲ ଏବଂ ପାଟି ଅରୁଚି ମଧ୍ୟ ଛଡ଼ାଇଥାଏ।